ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅନ୍ତର୍ଗତ ଦିନ୍ତରା ତ୍ରିପାଲି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ତିନି ଦିନ ଧରି ଠାକୁରଙ୍କ ବାର୍ଷିକ ଉତ୍ସବ। ପ୍ରଥମ ଦିବସରେ ଅଧିବାସ ଓ କଳସ ଯାତ୍ରା, ଦ୍ୱିତୀୟ ଦିନରେ ସୂର୍ଯ୍ୟପୂଜା ଓ ତୃତୀୟ ଦିନରେ ପ୍ରବଚନ ସହିତ ସର୍ବଦେବାଦେବୀ ପୂଜା, ଶ୍ରୀଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କ ପୂଜା ଆଦି ନାନା ଦେବକର୍ମ ସମ୍ପନ୍ନ ହୋଇଥିଲା। ଭିନ୍ନ ଭିନ୍ନ ମଠ ଓ ମନ୍ଦିରରୁ ଆଗତ ସାଧୁସନ୍ଥ ଓ ଭକ୍ତମାନଙ୍କୁ ନେଇ ଏଠାରେ ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ତ୍ରିପଲ୍ଲୀ ଜଗନ୍ନାଥ ମନ୍ଦିରରେ ଶ୍ରୀଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କ ସହିତ ପାର୍ଶ୍ୱରେ ମା ମହାଲକ୍ଷ୍ମୀଙ୍କ ମନ୍ଦିର ଏବଂ ଏକ ବିରାଟ ଜଗନ୍ନାଥ ମୂର୍ତ୍ତି, ଯାହାକି ପୁଣ୍ୟତୟା ବୈତରଣୀ ନଦୀରୁ ଭାସମାନ ଅବସ୍ଥାରେ ଦେଖାଦେଇଥିଲେ, ସେ ମୂର୍ତ୍ତିଙ୍କୁ ମଧ୍ୟ ଏଠାରେ ପୂଜା କରାଯାଉଛି। ଅତି ଆନନ୍ଦ ଉଲ୍ଲାସ ମଧ୍ୟରେ ମହାପ୍ରଭୁଙ୍କ ବାର୍ଷିକ ଉତ୍ସବ ଶେଷ ହୋଇଛି। ବୈତରଣୀ ଗର୍ଭରେ ସେମାନେ ଭାସୁଥିଲେ ଜଗନ୍ନାଥ, ତାଙ୍କୁ ଆଣି ଗ୍ରାମବାସୀମାନେ କେମିତି ରଖିଥିଲେ, କ'ଣ କରିଥିଲେ, ବହୁ ଆଡ଼ମ୍ବରରେ ପୂଜା ବହୁତ ଦିନ ହେଲା କରିଚାଲିଛନ୍ତି। ଗଲା ବର୍ଷ ଆମର ଏଠି ହେଲା କ'ଣ ନା ସ୍ୱୟଂ ମନ୍ଦିର ତାଙ୍କର ପ୍ରତିଷ୍ଠା କରାଗଲା, ଏଥର ପ୍ରଥମ ବାର୍ଷିକ ଉତ୍ସବ କରାଯାଉଅଛି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା, ଏଇ ନିକଟରେ ମାଙ୍କ ଜନ୍ମୋତ୍ସବକୁ ନେଇ ମାଙ୍କ ପୀଠ ଭକ୍ତମୟ ହୋଇଉଠିଥିଲା। ମୌନୀ ଅମାବାସ୍ୟା ଅବସରରେ ମାଙ୍କୁ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରି ସେବକମାନେ ମାଙ୍କୁ ସୁନ୍ଦର ଭାବରେ ପୁଷ୍ପମଣ୍ଡନ କରିଥିଲେ। ପ୍ରଭାତରୁ ଭକ୍ତମାନଙ୍କ ପାଇଁ ମାଙ୍କର ଦ୍ୱାର ଖୋଲାଯାଇଥିଲା। ମାଙ୍କୁ ଏହି ଦିନ ଭକ୍ତମାନେ ସାବିତ୍ରୀ ବେଶରେ ଦର୍ଶନ କରିଥିଲେ। କୋଭିଡ କଟକଣା ପାଇଁ 2 ବର୍ଷ ଧରି ମାଙ୍କୁ ଏହି ବେଶରେ ଭକ୍ତମାନେ ଦେଖିପାରିନଥିଲେ। 2 ବର୍ଷ ପରେ ଏହି ସୁଯୋଗକୁ ଭକ୍ତମାନେ ହାତ ଛଡ଼ା କରିନଥିଲେ। ମନ୍ଦିର ମଧ୍ୟ ସୁନ୍ଦର ଭାବରେ ଫୁଲ ଓ ଆଲୋକମାଳାରେ ସାଜସଜ୍ଜା କରାଯାଇଥିଲା। ଭୁବନେଶ୍ୱର ଉପକଣ୍ଠର ନନ୍ଦନକାନନ ନିକଟବର୍ତ୍ତୀ ରଘୁନାଥପୁରଠାରେ ରହିଛି ଶ୍ରୀ ଶ୍ରୀ ଶିରିଡ଼ି ସାଇ ଜରା ଆଶ୍ରମ। ବର୍ଷର ଭିନ୍ନ ଭିନ୍ନ ସମୟରେ ଏଠାରେ ନାନା ଉତ୍ସବ ପାଳନ କରାଯାଏ। ଆଶ୍ରମ ମଧ୍ୟରେ ଏହି ନିକଟରେ ବାର୍ଷିକ ଉତ୍ସବ ପାଳନ ଅବସରରେ ବହୁ ଶିରିଡ଼ି ସାଇ ବାବାଙ୍କ ଭକ୍ତ ଯୋଗ ଦେଇଥିଲେ। ଦିନସାରା ଆଶ୍ରମ ପରିସର ଭକ୍ତମୟ ଓ ଆନନ୍ଦ ଉତ୍ସବ ମୁଖର ହୋଇଉଠିଥିଲା। ସଭାମଞ୍ଚରେ ସାଇ ଭକ୍ତମାନେ ଶିରିଡ଼ି ସାଇ ବାବାଙ୍କ ମହିମା ଗାନ କରି ଦିବ୍ୟ ବଚନ ପ୍ରଦାନ କରିଥିବା ବେଳେ ବହୁ ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଶୀତବସ୍ତ୍ର ଆଦି ପ୍ରଦାନ କରାଯାଇଥିଲା। ନୂତନ ପୁସ୍ତକ ଉନ୍ମୋଚନ, ବାବାଙ୍କ ଉପାସନା, ଚଭାଡ଼ି ଯାତ୍ରା ଆଦିରେ ଭକ୍ତମାନେ ଡୁବି ଯାଇଥିଲେ। ଏହି ଅବସରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲେ ଆୟୋଜକ ଆଡଭୋକେଟ୍ ବିଜୟ କୁମାର ପାତ୍ର। ଆନନ୍ଦ ଉଲ୍ଲାସ ମଧ୍ୟରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଶେଷ ହୋଇଛି। ଆଜି ସାଇଙ୍କର ଅପାର କରୁଣା ଆଶୀର୍ବାଦରୁ ଏହି ରଘୁନାଥପୁର ସାଇ ଜରାନିବାସ ଗଢ଼ି ଉଠିଛି। ଏହି ଆଶ୍ରମ ସାଇଙ୍କର ଦୟା, ସାଇଙ୍କର ଆଶୀର୍ବାଦ ସବୁ ହୋଇଛି। ଏଠି ଆମେ ବରିଷ୍ଠ ନାଗରିକ ବୃଦ୍ଧ ବୃଦ୍ଧାମାନଙ୍କୁ ରଖି ତାଙ୍କର ରକ୍ଷଣାବେକ୍ଷଣ କରୁଛୁ ଏବଂ ତା ସହିତ ତାଙ୍କର ସ୍ୱାସ୍ଥ୍ୟ ସେବା ଏବଂ ସବୁ ଦାୟିତ୍ୱ ନେଇଛୁ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।